ঠাকুরানী, জয় মা কালী, জয় মা মঙ্গলা। হ্যালো বাবু, আজ কাহিকি তোমার মুখমণ্ডলটা হস হস লাগুছিল বাবু। আଜି তাহলে বাপা ମୋ ମୁଖମଣ୍ଡଳଟା ହସ ହସ ଲାଗୁଛି। ও বাবু, আজ কাহিকি তোমার মুখমণ্ডলটা হস হস লাগুছি। কুহ বাবু কুহ। ଭଲ ଜାଣିଲୁ ବାପା କାହିଁକି ଲାଗିବନି ଲୋ? ଆଜି ପରା ଏତେ ବଡ଼ ଖୁସିର ଦିନ। আজি পুরি খুশির দিন। ହଁ, এই খুশি বাবু, কুহ বাবু কুহ। ଭଲ ଜାଣିଲୁ ବାପା ମୁଁ କାଲି ଯାଇଥିଲେ ସେଇ ବୁଢା ରାଜା ମହେନ୍ଦ୍ର କେଶରୀ ପାଖକୁ। আরে তুমি যাইছিল সেই বৃদ্ধ রাজা মহেন্দ্র কেশরী পাখକୁ। ହଁ ଲୋ, কଣ পাই যাইଥିଲେ বাবু? কুহ বাবু কুহ। ସେଇ ବୃଦ୍ଧ ରାଜାକୁ କୁହରେ ଗୋଟାଏ ବଳିଷ୍ଠ ବାହୁବଳୀ ପରି ଲୋକ ଦରକାର। আচ্ছা, বৃদ্ধ রাজা মহেন্দ্র কেশরীକୁ ଗୋଟିଏ ବଳିଷ୍ଠ ବାହୁବଳୀ ଦରକାର। ହାଲୋ, ଏ তুমি କଣ କହିଲ ବାବୁ? ମୁଁ ଆଉ କଣ କହିବି ମହାରାଜା, ମୋର ପରା ଗୋଟିଏ ବଣଜା ଅଛି କହିଲି। ଏ ବୃଦ୍ଧ ରାଜା ମହେନ୍ଦ୍ର କେଶରୀ କଣ କହିଲା ବାବୁ? ମହାରାଜା ଲୋ, ବାପା ତତେ କୁଆଡେ ସେ କାଲି ସେ ରାଜ୍ୟର ପ୍ରଧାନ ସେନାପତି କରିବ। আচ্ছা, এ বৃদ্ধ রাজা মহেন্দ্র কেশরী বসন্ত কালী মতে করিব এই বৃন্দাবন রাজ্যর প্রধান সেনাপতি। হেলে বাবু, মহারাজা লো, কাহিকি বিলম্ব করিব ଯିବା ଚଳ। এই বৃদ্ধ রাজা মহেন্দ্র কেশরী পাখକୁ ହାଲୋ, ଯିବା। ଚକ୍ରଧର କହିଥିଲା ତା ଭଣଜାକୁ ରାଜସଭା କରିବ ବୋଲି, ହେଲେ ଏତେ ସମୟ ହେଇଗଲା ଆସିଲାନି କ'ଣ ପାଇଁ? ହଉ ଟିକେ ଅପେକ୍ଷା କର। মহারাজ নমস্কার। ସୂର୍ଯ୍ୟ, আজ্ঞা মহারাজ। ତମ ମାମୁଁ କହୁଥିଲା ତମେ କୁଆଡ଼େ କାରାଗାରରୁ ଆସିଲା ପରେ ଭଲ ମଣିଷ ହେଇଯାଇଛ, আজ্ঞা মহারাজ। ଆଉ ଏ ଦେଶବାସୀଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ। ତାହେଲେ ତମେ ସ୍ୱାଧୀନ ଭାବରେ ଦେଶ ସେବା କରୁଛ। ଯଦି ତମେ ରାଜକର୍ମଚାରୀ ସେବା କଲେ କେମିତି ହବ? ନିଶ୍ଚୟ ପାରିବି ମହାରାଜ। ମହାରାଜ ଆପଣ କଣ ଭୁଲିଗଲେ? ଶୁଣ, ମୁଁ ଭୁଲିନି, ଜାଣିଛି। ମୁଁ ତାକୁ ପଚାରୁଥିଲି ରାଜକର୍ମଚାରୀ ହୋଇ ସେବା କରିବାର ଇଚ୍ଛା ଅଛି ତ? ଅଛି ମହାରାଜ। ତାହେଲେ ଶୁଣ, ମୁଁ ତମକୁ ଏ ବୃନ୍ଦାବନ ରାଜ୍ୟର ପ୍ରଧାନ ସେନାପତି ପଦ ଦେବାକୁ ଯାଉଛି। ତା ପୂର୍ବରୁ ତମ ଶକ୍ତି ପରୀକ୍ଷା ମୋତେ ଦେଖାଇବାକୁ ପଡ଼ିବ। ପୁଣି ଶକ୍ତି ପରୀକ୍ଷା ମହାରାଜ। ତମର ଯେମିତି ହେଲେ ଶକ୍ତି ପରୀକ୍ଷା ଦେଖାଇବ, ଯେମିତି ମୋ ମନକୁ ବିଶ୍ୱାସ ଆସିବ ତମେ ସେନାପତି ପଦ ପାଇଁ ଯୋଗ୍ୟ। ଆଜ୍ଞା ମହାରାଜ। ଠିକ ଅଛି, ପ୍ରଦର୍ଶନ କର। ହ୍ୟାଲୋ ବାବୁ।